ଦିନେ ଜଙ୍ଗଲରେ ଗୋଟିଏ ଭୋକିଲା କାଉ ଖାଇବା ଖୋଜୁଥିଲା। ସେଦିନ ସେ ଜଙ୍ଗଲରେ କିଛି ଖାଇବାକୁ ପାଇଲାନି। ଖାଇବା ଖୋଜି ଖୋଜି ସେ ପାଖ ଗାଁକୁ ଚାଲିଗଲା। କାଉ ବହୁତ ଥକି ଯାଇଥିଲା। ସେ ଗୋଟେ ଜାଗାରେ ବସି ପଡ଼ିଲା। ଆରେ, ଏତେ ଖୋଜିଲା ପରେ ବି ମୁଁ ଏ ଗାଁରେ କିଛି ଖାଇବାକୁ ପାଇଲିନି। ଲାଗୁଛି ଆଜି ଉପାସରେ ହିଁ ଘରକୁ ଫେରିବାକୁ ପଡ଼ିବ। ଠିକ୍ ସେହି ସମୟରେ କାଉ ଗୋଟେ ବଢ଼ିଆ ବାସ୍ନା ପାଇଲା। ଆରେ, ଏତେ ବଢ଼ିଆ ବାସ୍ନା କୋଉଠୁ ଆସୁଛି? ମୁଁ ସେ ଘର ପାଖକୁ ଯାଇ ଦେଖେ। ଏମିତି କହି କାଉ ସେ ଘରର ଝରକା ପାଖକୁ ଗଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଅଣ୍ଡା ଭାଜୁଛି। ଏଇ ସ୍ତ୍ରୀ ଲୋକ ଅଣ୍ଡା ସହ କ'ଣ କରୁଛି ଯେ ଏତେ ଭଲ ବାସ୍ନା ଆସୁଛି? ମୁଁ ତାକୁ ଥରେ ପଚାରି ଦେଖେ। ଆପଣ ଏ ଅଣ୍ଡା ସାଙ୍ଗରେ କ'ଣ କରୁଛନ୍ତି ଯେ ଏତେ ବଢ଼ିଆ ବାସ୍ନା ଆସୁଛି? ମୁଁ ଏ ଅଣ୍ଡା ଭାଜୁଛି। ମୋତେ ଅଣ୍ଡା ଭଜା ଖାଇବାକୁ ବହୁତ ଭଲ ଲାଗେ। ମୋତେ କ'ଣ, ଆମ ସବୁ ମଣିଷଙ୍କୁ ଅଣ୍ଡା ଭଜା ଖାଇବାକୁ ଭଲ ଲାଗେ। ଆଚ୍ଛା, ଆମ ସାମ୍ନାରେ ଥରେ ଖାଅ, ମୁଁ ଟିକେ ଦେଖିବି ତୁମେ ଏଇ ଅଣ୍ଡାକୁ କେମିତି ଖାଉଛ। ଆଚ୍ଛା ହଉ, ରହ, ମୁଁ ଭିତରୁ ଟିକେ ଲୁଣ ଆଣେ, ତାପରେ ତୋତେ ଖାଇକି ଦେଖେଇବି। ଏମିତି କହି ସେ ସ୍ତ୍ରୀ ଲୋକ ଘର ଭିତରକୁ ଚାଲିଗଲା। ସେ ଯିବା ପରେ ପରେ କାଉ ତା ଅଣ୍ଡା ଭଜାକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟିଏ ଭଲ ଜାଗା ଦେଖି ଅଣ୍ଡାକୁ ରଖି ଖାଇଲା। ତାକୁ ଅଣ୍ଡା ଭଜା ବହୁତ ଭଲ ଲାଗିଲା। ଆରେ ବାଃ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଜୀବନରେ ପ୍ରଥମ ଥର ଏତେ ବଢ଼ିଆ ଖାଇବା ଖାଇଲି। ଯାଏ ଏକଥା ମୁଁ ମୋ ସ୍ତ୍ରୀକୁ କହିବି। ଏମିତି ଚିନ୍ତା କରି ସେ ତା ଘରକୁ ଚାଲିଗଲା। ଆରେ ଜାଣିଛୁ, ଆଜି ମୁଁ ଅଣ୍ଡାରେ ତିଆରି ଏମିତି ଗୋଟେ ସ୍ୱାଦିଷ୍ଟ ଖାଇବା ଖାଇଲି ଯୋଉ ଖାଇବା ମୁଁ ଆଗରୁ କେବେ ଖାଇନଥିଲି। ଏକୁଟିଆ ଖାଇ ମୋ ଆଗରେ ଆସି ତାର ପ୍ରଶଂସା କରୁଛ? ମୋ ପାଇଁ ଟିକେ ତ ହେଲେ ଆଣିପାରିଥାନ୍ତ। ଆରେ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯେ ଏବେ ଆମେ ସବୁଦିନ ଅଣ୍ଡା ଭଜା ଖାଇପାରିବା। ତୁ ଘରେ ଥା, କିଛି ସମୟ ପରେ ହିଁ ମୁଁ ତତେ ଅଣ୍ଡା ଭଜା ଖୁଏଇବି। ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଦେଖିଲା। କାଉ ଗୋଟେ ଅଣ୍ଡା ଧରି ଘରକୁ ଆସିଲା ଆଉ ଅଣ୍ଡା ଭଜା କରି ତା ସ୍ତ୍ରୀକୁ ଖାଇବା ପାଇଁ ଦେଲା। ତୁ ଏ ଅଣ୍ଡା ଭଜା ଥରେ ଖାଇକି ଦେଖେ, କେମିତି ଲାଗୁଛି କହ। ଏ ଅଣ୍ଡା ଭଜା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ତାର ସ୍ୱାଦ ବି ଭଲ ହେଇଥିବ। ଏମିତି କହି କାଉର ସ୍ତ୍ରୀ ସେ ଅଣ୍ଡା ଭଜା ଖାଇଲା। ତାକୁ ବି ଅଣ୍ଡା ଭଜା ବହୁତ ଭଲ ଲାଗିଲା। ତମେ ପୁରାପୁରି ଠିକ୍ କଥା କହିଥିଲ, ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଆମେ ଏଥର ସବୁଦିନ ଏମିତି ଅଣ୍ଡା ଭଜା ଖାଇବା। ସେପଟେ ମା ଚଢ଼େଇ ନିଜ ଘରକୁ ଫେରି ଦେଖିଲା ତାର ଗୋଟେ ଅଣ୍ଡା ନାହିଁ। ସେ ବହୁତ କାନ୍ଦିଲା। କୋଉ ଦୁଷ୍ଟ ମୋ ଅଣ୍ଡା ନେଇଗଲା? ମୋ ଛୁଆ ଦୁନିଆକୁ ଆସିବା ପୂର୍ବରୁ ହିଁ ସେ ତାକୁ ମାରିଦେଲା। ମା ଚଢ଼େଇର କାନ୍ଦ ଶୁଣି ଗୋଟେ ମିଟୁ ତା ପାଖକୁ ଆସିଲା। କ'ଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ପାଣି ପିଇବାକୁ ଯାଇଥିଲି, ଆସି ଦେଖିଲି ମୋର ଗୋଟେ ଅଣ୍ଡା ନାହିଁ। କେଜାଣି କିଏ ମୋ ଅଣ୍ଡା ନେଇଗଲା। ଆମ ଜଙ୍ଗଲରେ ତ ଅଣ୍ଡା ଖିଆ ଚଢ଼େଇ ନାହାନ୍ତି, ତାହେଲେ ଏସବୁ କାମ କଲା କିଏ? ପରଦିନ ସକାଳେ କାଉ ଆଉ ତାର ସ୍ତ୍ରୀ ତାବା ଧରି ଜଙ୍ଗଲ ଭିତରକୁ ଗଲେ। ତମେ ଏଠି ନିଆଁ ଜଳଉଥାଅ, ମୁଁ ଯାଉଛି ଚଢ଼େଇ ଅଣ୍ଡା ଆଣିବି। ଏମିତି କହି କାଉର ସ୍ତ୍ରୀ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସା ଦେଖିଲା ଆଉ ଲୁଚି ଲୁଚି ସେ ଚଢ଼େଇ ଉପରେ ନଜର ରଖିଲା। ରାତି ହେବା ପୂର୍ବରୁ ମୁଁ ଯାଉଛି କିଛି ଖାଇବା ନେଇ ଆସେ। ଏମିତି କହି ସେ ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲା। ତା ଉପରେ ନଜର ରଖିଥିବା କାଉର ସ୍ତ୍ରୀ ତା ବସା ପାଖକୁ ଗଲା ଆଉ ତାର ଦୁଇଟି ଅଣ୍ଡା ଚୋରି କରି ନେଇଗଲା। ଆରେ ଏ କ'ଣ, ତୁ ସେ ଚଢ଼େଇର ଦୁଇଟା ଯାକ ଅଣ୍ଡା କାହିଁକି ଆଣିଲୁ? ସେ ତ କାନ୍ଦି କାନ୍ଦି ମରିଯିବ। ସେ ଚଢ଼େଇର ଅଣ୍ଡା ବହୁତ ଛୋଟ, ଗୋଟେ ଅଣ୍ଡା ଆଣିଲେ କ'ଣ ପେଟ ପୁରିଥାନ୍ତା? ତମେ ବେଶୀ କଥା ନ କହି ଶୀଘ୍ର ଏ ଅଣ୍ଡା ଭାଜ, ମୋତେ ଭାରି ଭୋକ ଲାଗିଲାଣି। କାଉ ସେ ଦୁଇଟା ଯାକ ଅଣ୍ଡା ଭାଜିଲା। କାଉର ସ୍ତ୍ରୀ ସବୁ ଅଣ୍ଡା ଖାଇଦେଲା। ଆରେ ବା ବା, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ହେଇଛି। ସବୁଦିନ ଯଦି ଏମିତି ଅଣ୍ଡା ଭଜା ଖାଇବାକୁ ମିଳନ୍ତା ନା, ମଜା ଆସିଯାଆନ୍ତା। ତୁ ତ ସବୁ ଅଣ୍ଡା ଖାଇଦେଲୁ, ଏବେ ମୁଁ କ'ଣ ଖାଇବି? ମୁଁ ଯାଉଛି ଆଉ ଗୋଟେ ଚଢ଼େଇର ଅଣ୍ଡା ଆଣିବି। ଏମିତି କହି କାଉ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ପାରାର ବସା ଦେଖିଲା। ସେତେବେଳେ ପାରା ତା ବସାରେ ନଥିଲା।
ଏମିତି ଦେଖି କାଉତା ବସାରୁ ଗୋଟେ ଅଣ୍ଡା ଚୋରି କରି ନେଇ ଆସିଲା। ପ୍ରଥମେ ମୋ ଅଣ୍ଡା ଚୋରି ହେଲା, ତାପରେ ଚଢ଼େଇର ଦୁଇଟା ଯାକ ଅଣ୍ଡା ଚୋରି ହେଲା, ଆଉ ଏବେ ପାରାର ବି ଅଣ୍ଡା ଚୋରି ହେଇଗଲା। ଏମିତି ଯଦି ଚାଲିବ ଦିନେ ଜଙ୍ଗଲର ସବୁ ଚଢ଼େଇଙ୍କ ପାଖରେ ଅଣ୍ଡା ନଥିବ। କେଜାଣି କେଉଁ ଦୁଷ୍ଟଟା ଆମର ଅଣ୍ଡା ଚୋରି କଲା, ଜଣାନାହିଁ ସେ ଆମ ଅଣ୍ଡା ସହିତ କ'ଣ କରିଥିବ। ଯିଏ ବି ମୋ ଅଣ୍ଡା ଚୋରି କରିଛି ମୁଁ ତାକୁ ଜମା ବି ଛାଡ଼ିବିନି, ମୁଁ ତାକୁ ଜୀବନରୁ ମାରିଦେବି। ତମେ ଦୁଇ ଜଣ ସେ ପାଖ ଗଛରେ ଗୋଟେ ବସା ତିଆରି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲେ ପାରା, ତୁ କ'ଣ କରିବାକୁ ଚାହୁଁଛୁ? ତମେମାନେ ଏବେ ବସା ତିଆରି କର, ମୁଁ ପଛରେ ଏସବୁ କଥା କହିବି। ତାପରେ ପାରା ଏକ ଗୁମ୍ଫା ଭିତରକୁ ଗଲା। ଗୋଟେ ବିଷାକ୍ତ ସାପ ସେ ଗୁମ୍ଫାରେ କିଛି ଅଣ୍ଡା ଦେଇଥିଲା। ସେ ଯେମିତି ବାହାରକୁ ଗଲା, ପାରା ସେ ଅଣ୍ଡା ଭିତରୁ ଦୁଇଟା ଅଣ୍ଡା ଧରି ତା ସାଙ୍ଗମାନଙ୍କ ପାଖକୁ ଆସିଲା। ସେମାନେ ତିଆରି ଥିବା ବସାରେ ସେ ଦୁଇଟା ଯାକ ଅଣ୍ଡା ରଖିଦେଲା। ଏବେ ଯିଏ ବି ଏ ଅଣ୍ଡା ଖାଇବ ସେ ଆଉ ବଞ୍ଚିବନି। ହେଲେ ପାରା, ଏ ଅଣ୍ଡା ଖାଇଲେ ଜଣେ କେମିତି ମରିବ? ଏ ଅଣ୍ଡା ସାଧାରଣ ଅଣ୍ଡା ନୁହଁ, ଗୋଟେ ବିଷାକ୍ତ ସାପର ଅଣ୍ଡା। ଚାଲ ଏବେ ପଳେଇବା, ସନ୍ଧ୍ୟାରେ ଆସି ଦେଖିବା କିଏ ଅଣ୍ଡା ନେଉଛି। ମୁଁ କାହାକୁ ମାରିବାକୁ ଚାହେଁନି, ହେଲେ ସେ ଦୁଷ୍ଟ ଆମ ଅଣ୍ଡା ସହ ଯାହା ବି କରିଛି ଏଇଟା ତା ପାଇଁ ଠିକ୍ ଶାସ୍ତି। ତାପରେ ସେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। କିଛି ସମୟ ପରେ କାଉ ଆଉ ତାର ସ୍ତ୍ରୀ ଅଣ୍ଡା ଖୋଜି ଖୋଜି ସେଇ ଗଛ ପାଖରେ ପହଞ୍ଚିଲେ। ଆରେ ଦେଖ, ଏଇଠି ଦୁଇଟା ଅଣ୍ଡା ଅଛି, ଲାଗୁଛି କି ଆଜି ହିଁ ବସା ତିଆରି କରି ଅଣ୍ଡା ଦେଇଛି। ଯାଅ ଶୀଘ୍ର ତାବା ଗରମ କର, ମୁଁ ଏଇ ଦୁଇଟା ଅଣ୍ଡା ନେଇ ଯାଉଛି। ତୁ ଆଗ କହ ଯେ ମୋତେ ବି ଗୋଟେ ଅଣ୍ଡା ଦେବୁ କି ନାହିଁ, ଯଦି ମୋତେ ତୁ ଅଣ୍ଡା ନଦେବୁ ମୁଁ ଅଣ୍ଡା ଭାଜିବିନି। ଓହୋ ହଉ ଠିକ୍ ଅଛି, ତମେ ବି ଗୋଟେ ଅଣ୍ଡା ଖାଇବ, ଏବେ ଯାଅ ଶୀଘ୍ର ଏ ଅଣ୍ଡା ଭାଜ। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଅଣ୍ଡା ଆଣି ଭାଜିଲେ। ସେମାନେ ଜାଣିନଥିଲେ ସେଗୁଡ଼ା ବିଷାକ୍ତ ଅଣ୍ଡା। ଅଣ୍ଡା ଖାଇବା ପରେ ପରେ ହିଁ କାଉ ଆଉ ତାର ସ୍ତ୍ରୀ ମରିଗଲେ। ଏମିତି ସେମାନଙ୍କୁ ତାଙ୍କ ଭୁଲର ଶାସ୍ତି ମିଳିଲା। ନଦୀ କୂଳ ଏକ ଛୋଟ ଗୁମ୍ଫାରେ ଗୋଟିଏ କୁମ୍ଭୀରର ପରିବାର ରହୁଥିଲେ। ବାପା କୁମ୍ଭୀର ପ୍ରତିଦିନ ନଦୀରୁ ମାଛ ଧରି ଘରକୁ ଆଣେ। ଆରେ ଚମ୍ପା, କୁଆଡ଼େ ଗଲୁ? ଏ ମାଛ ନେ, ଆଜି ମଣିଷମାନଙ୍କ ପରି ଏ ମାଛକୁ ରାନ୍ଧିବୁ, ମୁଣ୍ଡଟା ପୁଅ ଗୁଲୁକୁ ଦେବୁ, ତାକୁ ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ହଇଓ, ଆଜି ମାତ୍ର ଗୋଟେ ମାଛ ଆଣିଛ? ତତେ ଆଉ କ'ଣ କହିବି, ମାଛମାନେ ବହୁତ ଚାଲାକ୍ ହେଇଗଲେଣି, ମୁଁ ଏକୁଟିଆ ମାଛ ଧରି ପାରୁନି। ବାବା ବାବା, ମୁଁ ଏବେ ବଡ଼ ହେଇଗଲିଣି, କାଲିଠୁ ମୁଁ ବି ମାଛ ଧରିବାକୁ ଯିବି। ଶୁଣିଲୁ ଚମ୍ପା, ଆମ ପୁଅ କ'ଣ କହିଲା? ଆରେ ଧନ, ତୁ କ'ଣ ମାଛ ଧରି ପାରିବୁ? ହଁ ମା, ମୁଁ ବାପାଙ୍କୁ ଦେଖି ଦେଖି ଶିଖିଗଲିଣି, କାଲି ମୁଁ ଏକୁଟିଆ ମାଛ ଧରିବାକୁ ଯିବି। ଠିକ୍ ଅଛି ଧନ, କାଲିଠୁ ତୁ ଏକୁଟିଆ ମାଛ ଧରିବାକୁ ଯିବୁ, ତତେ ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ। ଇଏ ମୁଁ ମାଛ ଧରିବାକୁ ଯିବି, ବହୁତ ମଜା କରିବି। ପରଦିନ କୁମ୍ଭୀର ଛୁଆ ମାଛ ଧରିବା ପାଇଁ ନଦୀକୁ ଗଲା। କୁମ୍ଭୀର ଛୁଆ ନଦୀ ଭିତରକୁ ଯାଇ ମାଛ ଧରୁଥିଲା। ସେ ପାଖ ରାସ୍ତାରେ ଗୋଟେ ଶିଆଳ ଯାଉଥିଲା। ସେ କୁମ୍ଭୀର ଛୁଆକୁ ଦେଖି ଅଟକି ଗଲା ଆଉ ମନରେ ଚିନ୍ତା କଲା, କୁମ୍ଭୀର ଛୁଆଟା କ'ଣ ଏକୁଟିଆ ନଦୀ ଭିତରେ ଅଛି? ୟା ବାପା ତ ଆଖପାଖରେ ଦେଖାଯାଉନି। ଆରେ ବାହ, ଏ କୁମ୍ଭୀର ଛୁଆଟା ଦେଖିବାକୁ କେତେ ମୋଟାସୋଟା ହେଇଛି! ବହୁତ ଦିନ ହେଇଯିବ ମୁଁ କୁମ୍ଭୀର ମାଂସ ଖାଇନି, ଯେମିତି ବି ହେଉ ମୁଁ ଏ ଛୁଆକୁ ଖାଇବି। ଶିଆଳ ଏମିତି ଚିନ୍ତା କରୁଥିବା ସମୟରେ କୁମ୍ଭୀରର ବାପା ସେଠାକୁ ଚାଲି ଆସିଲା। ଆରେ ଶିଆଳ, ତୁ ଏଠି କ'ଣ କରୁଛୁ? ନା ନା କିଛି ନୁହଁ, ଏଇ ତ ମୋ ପୁଅକୁ ଦେଖୁଥିଲି, ସେ ଏକୁଟିଆ ନଦୀରେ କ'ଣ କରୁଛି? ଆରେ ସେ ଆଜି କହିଲା ସେ ଏକୁଟିଆ ଆସି ମାଛ ଧରିବ, ଏଇଟା ଠିକ୍ ସୁଯୋଗ କୁମ୍ଭୀର ଛୁଆକୁ ଖାଇବା ପାଇଁ। କ'ଣ ଭାବୁଛୁ ଶିଆଳ? ମୁଁ କ'ଣ ଭାବୁଥିଲି କି ତୁମ ପୁଅ ତ ବଡ଼ ହେଲାଣି, ତାକୁ ପାଠ ପଢ଼ାଇ ଶିକ୍ଷିତ କରିବ ନା ତମ ଭଳି ମୂର୍ଖ ରଖିବାକୁ ଚାହୁଁଛ? ଆରେ ହଁ, ମୁଁ ତ ଏକଥା ଭାବି ନଥିଲି। ଆଚ୍ଛା ଶିଆଳ, ମୁଁ ଶୁଣିଛି ତୁ ବହୁତ ପାଠ ପଢ଼ିଛୁ, ତୁ ଟିକେ ମୋ ପୁଅକୁ ପାଠ ପଢ଼ାଇ ଦେ, ତୁ ଯଦି ହଁ କହିବୁ ମୁଁ କାଲିଠୁ ହିଁ ମୋ ପୁଅକୁ ତା ପାଖକୁ ପଠାଇବି। ହଁ ହଁ, ମୁଁ ତ ସେଥିପାଇଁ ହିଁ ପାଠ ପଢ଼ିଛି, ଯେମିତି ମୁଁ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଇ ତାଙ୍କୁ ଶିକ୍ଷିତ କରିପାରିବି।
जा हौ सियाल, तुमर बहुत बड़ चिंता दूर करदेलु। आस मो सांगरे, मो पुओ सह तोर भेट करदेवि। आरे पुओ गोलु, टिके एठाकु आसिलु? कौन हेला बापा? ये होउचंती तो सियाल मामु, तो कालीठू यांको पाखो को जाई पाठ पढ़ीबु, पाठ पढ़ी तो मणिष हेबु। हैं? पाठ पढ़ी मणिष हेबी? ना ना, मु मणिष हेबिनी, मु जाउची। आरे रह, मो कथा टिके सुन। आरे कुंभीर भाई, रुह रुह, छुआटा को रागनी, मु ताकु बुझेई मो सांगरे नै जिबी। अच्छा हो ठीक अछि, मु जाउची, मो पुअर पाठ पढ़ा दायित्व एबेठु तोर। हाँ, मते किछि गोटे एमिति करिबाकु पड़िबो जेमिति शिकार आपे आपे आसी मो जालरे पड़िबो। आरे गुल्लु, जल्दी रेडी हे, आजिठु तु पाठ पढ़िबाकु जिबु। ना बापा, मु पाठ पढ़िबाकु जिबिनी। आरे कौन भाई? मते से सियाळ भलो लागिनी। बदमाश छुआ, सबु बेले खाली खेलिबो, पाठ पढ़िबनी। मो बाड़ी कुआडे गला, देखिबा आजि तु केमिति पाठ पढ़िबाकु जिबुनी। दौड़ुचु कुआडे? रह रह, कहुचि तते। देखिलु तो चंपा, छुआटा केते पाठ चोर होई जाइछि। तुम्हें चिंता करनी, देखिबो धीरे धीरे से निश्चय पाठ पढ़िबो। ओहो, मंची गली, मु पाठ पढ़िबाकु जिबिनी। आरे वाह, एते गुडे चॉकलेट, ये चॉकलेट सब कहार? कीरे गुल्लु, चॉकलेट खाइबु? हाँ, मते गोटे दियो ना, मु चॉकलेट खाइबि। चॉकलेट खाइबु जदी आगो तते पाठ पढ़िबाकु पड़िबो। हाँ हाँ, मु पाठ पढ़िबि आ सबु दिन चॉकलेट खाइबि। हाउ, ए ने तो चॉकलेट, एबे चाल मो सांगरे पाठ पढ़िबु। हाँ हाँ, दियो दियो। सियाळ मामु, तमे ये चॉकलेट सब कोउडि पाइल? मु तो ये चॉकलेट सब मणिष मानक दुकान रु चोरी करि आनिछि। एक कथा याकु कहिबा ठीक हबनी, से कथा मु तते परे कहिबि, एबे चाल पाठ पढ़िबु। तू एठी बस, मु बही नै आसुछि। अच्छा सुन, मु तते जहा कहिबि तू ता कहिबु। एके एके, दोई दोई, तीनी तीनी, चारी चारी, दस दस। आज एतिके, एबे तो घर को जा, काली आसिले आहुरी पढ़िबा। आरे बापा गुल्लु, आज कौन कौन पढ़िलु? बापा, आज मु 1 रु 10 पर्यंत गणी सिखिली। अरे वाह वाह, बहुत भला, काली भी पाठ पढ़िबा को जिबु? हाँ हाँ, मु जिबी। सबु दिन पाठ पढ़ी पढ़ी चॉकलेट खाइबार मजा अलगा। ए कुंभीर छुआटा ते डेरी काई की करूची? आज तो मु ताकु छाड़ी बिनी, आज जेमिति भी हेउ मु ताकु खाइबी। अरे एई तो आसी गला। अरे सुनुचो, मु कण कहउथिली कि टिके देखि आसुन छुआटा केमिति पाठ पढ़ुची। हाँ चंपा, तू ठीक कहिचु, मु टिके देखि कि आसे आम पुओ गुल्लु केमिति पाठ पढ़ुची। एमिति कहि कुंभीर सियाळर घर को गला। आरे गुल्लु, आज आम एबीसीडी सिखिबा। ए ए, बी बी, सी सी, डी डी। हाउ, आज एतिकि। सियाळ मामु, एबे मते मो चॉकलेट दियो। चॉकलेट? सेईटा कौन? आज तो मु तते खाइबि। कौन हैला सियाळ मामु, मते खाओनी? कौन कहिलु, खाइबिनी? तते खाइबि बोली मु केते दिनर सुजोग खोजुथिली, आज तते पाइची, तते तो आज मु छाड़िबिनी। एसबु दूररु कुंभीर देखुथिला। दुष्ट सियाळ, तू एते बड़ सैतान, रह तो कथा बुझुची। तोर एते बड़ साहस, तुम पुओ को खाइबु?
ना ना मु तो मजा करूथिली तो उपरे विश्वास करी मोर बहुत बड़ भूल हेगला रह आज तु जीवु कड़े लगुच धरा पड़गली एठू शीघ्र पलाए जाऊ कड़े तते जदि नदी आखपाखे देखी आग तत्ते मारी खाइबि चल गुलु घर को जीवा मते धरी पारे सीना तु मत मारू मु जंगल रु बहुत दूर को चली जीवी।